ଆମେ ଯୋଉ ଲଢେଇ ପାଇଁ ସପୋର୍ଟ ମିଳିଛେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଲଢେଇ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ବିଜେଡି ସରକାର ନବୀନ ବାବୁଙ୍କ ସରକାର ଭୁଲିଯିବା କଥା ନୁହଁ ଯଦି ଭାବୁଛି ଯେ ଏଇ 22 ଜଣଙ୍କୁ ନାଲି ଆଖି ଦେଖେଇ ଲାଠି ମାଡ କରି ପାଣି ମାଡ କରି ମିଥ୍ୟା କେସ୍ ଦେଇ ମିଥ୍ୟା ମକଦ୍ଦମା ଦେଇ ଜେଲରେ ରଖି ଯଦି ଭାବୁଛି ଆମର ସମସ୍ତ ଯୁବକ ଡରିବାର ନାହିଁ ଆଗାମୀ ଦିନରେ ସଂଗ୍ରାମ ଆହୁରି ଭୟଙ୍କର ହେବ ଗଣତନ୍ତ୍ରରେ ସମସ୍ତଙ୍କର ସ୍ୱାଧୀନତା କରିବାର ଚିନ୍ତା ସ୍ୱାଧୀନ ବକ୍ତବ୍ୟ ଅନ୍ୟ ବିରୁଦ୍ଧରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି ଏବଂ ଆମେ ଯୋଉ ଘେରାଉ କରିଥିଲୁ ସେ ଘେରାଉ ହେଉଛି ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କର ଯେଉଁଭଳି ଭାବରେ ସରକାରୀ କଳ ହତ୍ୟା କଲା ସରକାରୀ ଷଡ଼ଯନ୍ତ୍ର ଯେଭଳି ଭାବରେ ହତ୍ୟା କରାଗଲା ଯେଭଳି ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ତାକୁ ଯେତେବେଳେ ପ୍ରତିବାଦ କଲୁ ସେହି ସମୟରେ ଆମ ନାଁରେ ଷଡ଼ଯନ୍ତ୍ର କରି ସରକାରର କୀଟନାଶ ସାଜି ଏହି ପୋଲିସ ଆମକୁ ମିଥ୍ୟା ମକଦ୍ଦମା ଦେଇ ଆରେଷ୍ଟ କରିଛି ବାର ବାର ଆମର ପାର୍ଟି ଆମ ନେତୃବୃନ୍ଦ ପ୍ରେସ କନଫରେନ୍ସ କରି ମିଡିଆ ବନ୍ଧୁ ଦେଖାଇଛନ୍ତି ଯେ ସେଥିରେ ପୋଲିସ ଲାଠି ମାରିଲେ ଆମର କାର୍ଯ୍ୟକର୍ତ୍ତା ଯୁବ ମୋର୍ଚ୍ଚା ନେତୃବୃନ୍ଦ ଆହତ ହୋଇଛନ୍ତି ଏହା ସଙ୍ଗେ ସଙ୍ଗେ ସିଭିଲ ଡ୍ରେସରେ ପଶି ଅନ୍ୟ ଯୁବକମାନେ ମଧ୍ୟ ଆମେ ସନ୍ଦେହ କରୁଛୁ କାହିଁକି ତଦନ୍ତ କରାଯାଇ ପୋଲିସ ବିଜେଡିର ଗୁଣ୍ଡାମାନେ ଆସି ସେଠି ମାରପିଟ କରିଛନ୍ତି କାହିଁକି ତଦନ୍ତ କଲା ନାହିଁ ପୋଲିସ ଯେ କୋଉ ପୋଲିସ ଅଫିସର ଆମକୁ ଲାଠିଚାର୍ଜ କରିଛନ୍ତି ଯେତେବେଳେ ଆମର ନେତୃବୃନ୍ଦ କେସ୍ ଦେବାକୁ ବସିଲେ କାହିଁକି କାଉଣ୍ଟର କେସ୍ ଫାଇଲ୍ କଲା ନାହିଁ କାହାକୁ ଏତେ ଭୟ ଏବଂ ବୋଲି ଭାବୁଛନ୍ତି ଯେ ମିଥ୍ୟା କଥା କହି ଷଡ଼ଯନ୍ତ୍ର କରି ଯଦି ଆମକୁ ଫସାଇ ଦେବେ ଡରେଇ ଦେବେ ତାହେଲେ ସେମାନେ ଶୁଣି ରଖନ୍ତୁ ସତ୍ୟର ଜନ୍ମ ଡେରି ହୋଇପାରେ କିନ୍ତୁ ସତ୍ୟର ମୃତ୍ୟୁ ନାହିଁ ଆମର ନ୍ୟାୟାଳୟରେ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯୋଉ କଥା ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଲେ ତା ସଙ୍ଗେ ସଙ୍ଗେ ଆମ ସମସ୍ତ ନେତୃବୃନ୍ଦ ମନମୋହନ ଭାଇ ସମୀର ଭାଇ ସମସ୍ତ ନେତୃବୃନ୍ଦ ଯେଉଁଭଳି ଭାବରେ ଉକ୍ତି ପ୍ରଦାନ କଲେ ଯେ ଆମର ନିଶ୍ଚିତ ଭାବରେ ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଯୁବମୋର୍ଚ୍ଚା ଚରିଯିବ ନାହିଁ ଓଡ଼ିଶା ଯୁବକ କୀତଦାସ ରୁହନ୍ତି ଓଡ଼ିଶା ଯୁବକ କୀତଦାସ ରୁହନ୍ତି ଓଡ଼ିଶା ଯୁବକମାନେ ହେଉଛି ସ୍ୱାଭିମାନୀ ଯୁବକ ସ୍ୱାଧୀନ ଚେତା ଯୁବକ ଆଗାମୀ ଦିନରେ ସାରା ଓଡ଼ିଶାରେ ଯୁବମୋର୍ଚ୍ଚା ସାରା ଓଡ଼ିଶାରେ ଯୁବମୋର୍ଚ୍ଚା ଏହି 22 ଜଣ କାର୍ଯ୍ୟକର୍ତ୍ତା ସାଙ୍ଗେ ସାଙ୍ଗେ ସମସ୍ତ ଜିଲ୍ଲାର ସମସ୍ତ ମଣ୍ଡଳର ସମସ୍ତ ବୁଥର ସମସ୍ତ ୱାର୍ଡ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଯୁବକମାନଙ୍କ ସହିତ ସମ୍ପର୍କ କରିବେ ଏବଂ ବତାଇଦେବେ ଯେ ରାଜ୍ୟରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କିଭଳି ଭାବରେ ଓଡ଼ିଆ ପୁଅ ଦାଦନ ଖଟିବାକୁ ବାହାରକୁ ଯାଉଛି କିଭଳି ଭାବରେ ଏଇଠି ଅନ୍ୟ ଶାସନ ଚାଲିଛି ଏହାକୁ ଚେତାଇ ଦେବାର ସମୟ ଆସିଛି ଆଗାମୀ ଦିନରେ ଯୁବମୋର୍ଚ୍ଚା ତଳ ସ୍ତର ପର୍ଯ୍ୟନ୍ତ ୱାର୍ଡ ସ୍ତର ପର୍ଯ୍ୟନ୍ତ ସଂଗଠନ କରିବ ଏବଂ 2024 ବିଜେପି ସରକାର ଆସିବା ପାଇଁ ପାର୍ଟି ଯଦି ଛଣ୍ଡା ହେବ ଯୁବମୋର୍ଚ୍ଚା ତାର ଦଣ୍ଡା ହୋଇ ଖଡ଼ା ହେବ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି କିନ୍ତୁ କହି ରଖେ ଯେ ଯୁବମୋର୍ଚ୍ଚାର ଏ ଲଢେଇ ପୂର୍ଣ୍ଣଚ୍ଛେଦ ନୁହେଁ ଏକ ମାତ୍ର ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଲଢେଇ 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 ହେବ ଲଢେଇ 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 ହେବ ଲଢେଇ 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 ହେବ।